ठीक पर स्वागत प्रचंड स्वाभिमानी पगड़ी पुरुष प्रख्यात बारिस्टर प्रदुषुदन दास ओडिया जातिर उन्नति पाई निज स्वार्थ को से जलांजलि देथिले कटक जिला सत्यभामपुर गांव जन्म ग्रहण करथिले मधुबाबू आमे पालन करछु तंकर 170 तम जयंती हेले राजनीतिक स्वार्थ रे बळी पड़ी तंकर स्वाभिमान उन्नति होइ पारुनी जन्म माटी देखते रिपोर्ट ଉଠରେ ଉଠରେ ଉତ୍କଳ ସନ୍ତାନ ଉଠିବୁ ତୁ ଆଉ କେତେ ଦିନେ ପୂର୍ବ ଗୌରବ ପୂର୍ବ ମହିମା ପଡ଼ୁ ନାହିଁ କିରେ ତୋର ମନେ ଏହି ଉକ୍ତିଟି ମନେ ପଡ଼ିଲେ ମନକୁ ଆସେ ପଗଡ଼ି ପୁରୁଷ ମଧୁବାବୁଙ୍କ କଥା ସେ ଉତ୍କଳ ଗୌରବ କୋଟି କୋଟି ଓଡ଼ିଆଙ୍କ ପାଇଁ ଗର୍ବ ଓ ଗୌରବ ପଗଡ଼ି ପୁରୁଷ ବାରିଷ୍ଟର ମଧୁସୂଦନ ଦାସ ପାଳନ ହେଉଛି ତାଙ୍କର 170ତମ ଜୟନ୍ତୀ ହେଲେ ଅବହେଳିତ ପଗଡ଼ି ପୁରୁଷଙ୍କ ଏନ୍ତୁଡ଼ି ଶାଳ କଟକ ଜିଲ୍ଲାର ସତ୍ୟଭାମାପୁର ଗାଁ ଏଇଠାରେ ହିଁ ଜନ୍ମ ନେଇଥିଲେ ସ୍ୱାଭିମାନୀ ମଧୁବାବୁ ବହୁବାର ଦାବି ହେଲା ପରେ ଗଲା 2 ବର୍ଷ ତଳେ ସତ୍ୟଭାମାପୁରରେ ଥିବା ଜନ୍ମସ୍ଥାନ ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ପାଇଲା କିନ୍ତୁ ସେହି ସ୍ୱାଭିମାନୀ ପୁରୁଷଙ୍କ ଏନ୍ତୁଡ଼ିଶାଳକୁ ଦେଖିଲେ ଲାଗୁଛି ଯେମିତି ବାଜିରେ ଲାଗିଛି ଓଡ଼ିଆର ସ୍ୱାଭିମାନ ଜଣାପଡ଼ୁନି ଏହା ପର୍ଯ୍ୟଟନ କ୍ଷେତ୍ର ନା ମଧୁବାବୁଙ୍କ ନାମରେ ନାମିତ ଗୋଟିଏ ମାତ୍ର ଛୋଟିଆ କାର୍ଯ୍ୟାଳୟ ପଗଡ଼ି ପୁରୁଷଙ୍କ ପାଇଁ ସମସ୍ତେ କାନ୍ଦୁଛନ୍ତି କିଏ କହୁଛି ତାଙ୍କୁ ଭାରତରତ୍ନ ମିଳୁ ଆଉ କିଏ କହୁଛି ସାଲେପୁର ଅଞ୍ଚଳକୁ ତାଙ୍କ ନାମରେ ନାମିତ କରାଯାଉ କିନ୍ତୁ ଏଥିରେ କେବଳ ରାଜନୀତି ଛଡ଼ା ଆଉ କିଛି ନଥିବା ଅଭିଯୋଗ ହୋଇଛି ଆମେ ଆଜି ବୁଲିବାକୁ ଆସିଥିଲୁ ମହୁବାବୁଙ୍କର ଗୋଟେ ସ୍ମୃତିକୁ ନେଇକି ଆମେ ଆଜି ଆସିଥିଲୁ କଟକରୁ କିଛି ଛାତ୍ରମାନେ ଏଠାରେ ବୁଲିବା ପାଇଁ କିନ୍ତୁ ଏତିକି ଜାଣିକି ବହୁତ ଦୁଃଖ ଲାଗୁଛି ଯେ ଏଠି ଯେଉଁ ଉନ୍ନତିମୂଳକ କାର୍ଯ୍ୟକ୍ରମ ହେବା ଦରକାର ଆଖି ଦୃଷ୍ଟିଆ କାର୍ଯ୍ୟକ୍ରମ ହେବା ଦରକାର ଯାହାଫଳରେ କି ସମସ୍ତ ଛାତ୍ରଛାତ୍ରୀ ବିଶେଷ କରି ଯୁବଗୋଷ୍ଠୀ ଏଠିକୁ ଆକୃଷ୍ଟ ଓଡ଼ିଶାବାସୀ କଟକବାସୀ ହିସାବରେ ଚାହିଁବୁ ଯେ ଏଟାକୁ ଜାତୀୟ ସ୍ମାରକୀର ମାନ୍ୟତା ଦିଆଯାଏ ଏବଂ ସାରା ଭାରତବର୍ଷରେ ଜାତୀୟ ସ୍ତରରେ ମଧୁବାବୁଙ୍କର ଚର୍ଚ୍ଚା ହେଉଛନ୍ତି ଆମର ଅନ୍ୟ ମହାପୁରୁଷମାନଙ୍କର ହେଉଛି ଏଠିକାର ପରିବେଶ ଦେଖିଲେ ଯାହା ଲାଗୁଛି ଏ ମାନେ ଆର ସ୍ଥିତି ବହୁତ ଡୁବିବା ଉପରେ ହେଲାଣି ଆର ପରିବେଶ ବି ବହୁତ ଜରାଜୀର୍ଣ୍ଣ ଅବସ୍ଥାରେ ଦେଖାଗଲାଣି କିନ୍ତୁ ଆର ସ୍ୱତନ୍ତ୍ର ମାନ୍ୟତା ପାଇବାର ଆମେ ଅଧିକାର ଦାବି କରୁଛୁ ପର୍ଯ୍ୟଟନ ବିଭାଗ ଆଗେଇ ଆସିଛି ସତ ହେଲେ ସେଭଳି ଆଖି ଦୃଶ୍ୟ ପଦକ୍ଷେପ ନ ନେବାରୁ ପର୍ଯ୍ୟଟକମାନେ ଜନ୍ମପୀଠରୁ ମଧୁବାବୁଙ୍କର ଜୀବନ ଓ ଗାରିମାମୟ କାର୍ଯ୍ୟ ବିଷୟରେ ଜାଣିପାରୁନାହାନ୍ତି ବିଭାଗ ପକ୍ଷରୁ ନା କୌଣସି ସୂଚନାମୂଳକ ଲଗାଯାଇଛି ନା କର୍ମଚାରୀ ନିଯୁକ୍ତ ହୋଇଛନ୍ତି ପର୍ଯ୍ୟଟକମାନେ ରହିବାକୁ ପାନ୍ଥ ନିବାସ ନଥିବା ବେଳେ ସେଭଳି କିଛି ବ୍ୟବସ୍ଥା ମଧ୍ୟ ପର୍ଯ୍ୟଟନ ମାନ୍ୟତା ପାଇବାର 2 ବର୍ଷ ହେଇଗଲାଣି କିନ୍ତୁ ସେପର୍ଯ୍ୟନ୍ତ କିଛି ଆମର ବର୍ତ୍ତମାନ ସୁଦ୍ଧା ସେମିତି କିଛି ଆଖି ଦୃଷ୍ଟିରେ ଦେଉ ନାହିଁ ଇଏ ବି ଆଜିକା ଡେଟ୍ରେ ବି ଏମିତି ଅବହେଳିତ ହୋଇକି ପଡ଼ି ରହିଛି ଗୌରବ ଯିଏକି ଓଡ଼ିଶାକୁ ଏକ ସୁନ୍ଦର ରୂପ ଦେଇଥିଲେ ଓଡ଼ିଶା ବୋଲି ପରିଚୟ ଦେଇଥିଲେ ସାରା ବିଶ୍ୱ ସମାଜରେ ତାଙ୍କ ପାଇଁ ଆଜି କିଛି ହେଇପାରୁନାହିଁ ଯୋଜନା ଜାଗା ଅବହେଳିତ ହୋଇଯାଇଛି ଆଉ ଜାଗାଟାକୁ ଗୋଟିଏ ଅନ୍ତର୍ଜାତୀୟ ରୂପରେ ଏକ ମାନ୍ୟତା ଦିଆଯାଉ କିନ୍ତୁ ଏସବୁ ରାସ୍ତା ଏବଂ ରାସ୍ତାର ଅବସ୍ଥା ଜରାଜୀର୍ଣ୍ଣ ହୋଇ ପଡ଼ିଯାଇଛି ଏ ରାସ୍ତାକୁ ନ୍ୟାସନାଲ୍ ହାଇୱେ ସହିତ ସଂଯୋଗ କରାଯାଉ ଏବଂ ଏ ଯେଉଁ କଟକ ଏବଂ ଚାନ୍ଦୁଆଲି ରାସ୍ତାକୁ ମଧୁବାବୁଙ୍କ ରୋଡ୍ ରୂପେ ଘୋଷଣା କରାଯାଉ ବୋଲି ଆମର ସରକାରଙ୍କ ଭିତରେ ଦାବି ରହିଆସୁଛି ମଧୁବାବୁଙ୍କର ଜନ୍ମସ୍ଥଳୀ ପର୍ଯ୍ୟଟନ ମାନ୍ୟତା ପାଇବାରକୁ ହେଲାଣି 2 ବର୍ଷ ହେଲେ ଆଖି ଦୃଷ୍ଟିଆ ସେଭଳି କୌଣସି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନ ନେବାରୁ ଦିନକୁ ଦିନ ପର୍ଯ୍ୟଟକମାନଙ୍କର ଆକୃଷ୍ଟତା କମି ଆସୁଛି ସାଲେପୁରରୁ ଆଶିଷ ପଣ୍ଡା ନକ୍ଷତ୍ର ଜାତିର ଉନ୍ନତି ସେ କାହୁଁ କରିବ ସ୍ୱାର୍ଥେ ଲିପ୍ତ ଯାର ମନ ଆଗୁଣା ବିଲୁଆ ଚିକିତ୍ସକ ହେଲେ ସବକି ପାରିବ ପ୍ରାଣ